ତେଲ ପାଣି ତମେ ଖାଇନ ହେଲା। ଆରେ ମୁଁ ଖାଇଛି। ଆଉ ମିଛ କଥା କୁହନି, ଯାଉ ଯିବ ଯାଉ ଖାଇବ ଯାଉ। କହିଲେ ତ ଖାଇଛ ଆମେ। ଯାଅ ଚୁପଚାପ ଖାଇବ ଯାଅ। ଆରେ ସତରେ ଖାଇସାରିଛି। ନାଇଁ ଖାଇବ ଯାଉ, ଖାଇଛ ହେଲେ ବି ଆଉଥରେ ଖାଇବ ଯାଉ। ହଁ ମୁଁ ଖାଇସାରିଛି। ଆଉ ତାହେଲେ କଣ ତରକାରୀ ତ କହିଲନି? କହିଲି ପରା ଭାତ, ତରକାରୀ, ଆଳୁ, ବାଇଗଣ, ଟମାଟୋ, ପିଆଜ, ରସୁଣ, ହଁ ତେଲ, ତ ପାଣି। ତମେ ଖାଇନ ହେଲା। ଆରେ ମୁଁ ଖାଇଛି। ଆଉ ମିଛ କଥା କୁହନି, ଯାଉ ଯିବ ଯାଉ ଖାଇବ ଯାଉ। କହିଲେ ତ ଖାଇଛ ଆମେ। ଯାଅ ଚୁପଚାପ ଖାଇବ ଯାଅ। ଆରେ ସତରେ ଖାଇସାରିଛି। ନାଇଁ ଖାଇବ ଯାଉ, ଖାଇଛ ହେଲେ ବି ଆଉଥରେ ଖାଇବ ଯାଉ। ହଁ ଖାଇଛ ହେଲେ ବି ଆଉଥରେ ଖାଇବ ଯାଅ। ଆରେ ମୋର କଣ ପେଟରେ ଯାଅ। ଜାଗା ନାହିଁ। ପେଟରେ ଜାଗା ନାହିଁ। ଅଛି ଯାଅ। ନାହିଁ ତ ଖାଇବି କଣ? ତମେ ଆସ ଖୁଆଇଦବ। ରୁହ ରୁହ, ଏଇ ଜଲ୍ଦି। ଦେଖ ତମ ଘର ପଛ ଆଡେ ପହଞ୍ଚିଲିଣି। ହଁ ହେଇଠି ଆସିଲେଣି, ସତ କଥା ଆସ ଆସ ଆସ। କଫି ପିଇବ ନା ଥଣ୍ଡା ପିଇବ ନା ଚା ପିଇବ? ମୁଁ କିଛି ପିଇବିନି, ଆଉ ଖାଲି କଣ? ପାଣି ପିଇକି ପଳେଇ ଆସିବି। ହଉ ଠିକ ଅଛି ଆସ। ମିନେରାଲ ୱାଟର ପିଇବ ନା ନର୍ମାଲ ୱାଟର ପିଇବ? ଦିନ ରାତି ସେ ଘଟାରେ ତମକୁ ବିରକ୍ତ ଲାଗେନି? ମୁଁ ତ କେତେବେଳେ ସବୁ ଭାଙ୍ଗି ଭୁଙ୍ଗା କରି ଇଏ କରିଦେଇଥାନ୍ତି। କଣ ସେଇଠି କରିଥାନ୍ତ? ବସିଛନ୍ତି ଯେ ବସିଛନ୍ତି। କଣ ତମର କରିବ? ବୋଧେ ଅଭ୍ୟାସ ହେଇଯାଇଛି। କଣ କରିବି ଆଉ? ହଁ ବସି ବସି ଖାଲି ଫୋନ ଟାକୁ କେଞ୍ଚିବାର କଥା। ହୁଁ। କିଛି ନାହିଁ। କଣ କରିବି ଆଉ କୁହ ତ? ତମର ନହେଲେ ଆଉ କଣ କାମ? ମୋର କାମ କିଛି ନାହିଁ, ଖାଲି ଖାଇବା ଶୋଇବା। ହୁଁ। ଆଉ ଇଭିନିଂରେ ମାର୍କେଟ ଯିବା ଆଉ। କଣ? ସନ୍ଧ୍ୟାବେଳେ ମାର୍କେଟ ଆଡେ ବୁଲିବାକୁ ଯିବା କଥା। ହଉ ଯାଉ ବିଲ କାମ କରିବ ଯାଅ। ବିଲ କାମ ମୁଁ ଯାଇନି ବିଲକୁ କାମ କରିବାକୁ କେବେ। ନହେଲେ ଆମ ଆଡେ ପଳେଇ ଆସ। ତମ ଆଡେ ହଉ ଏବେ ଠିକ ଅଛି। ବିଲ ବାଛୁଛନ୍ତି। ବିଲ ବାଛୁଛନ୍ତି ମତେ ଆସେନି ବା, ମତେ ଶିଖେଇଦବ ନା? ଖାଲି ତ ଘାସ ଟା ବାଛିବ ଆଉ ଘାସ ଧାନ ଗା ରଖିଦବ, ନହେଲେ ଧାନ ଗା ଉଠେଇବ। ଧାନ ଘାସ ଗଛ ଯାକୁ ନହେଲେ ଘାସ ଯାକୁ ରଖିଦେଇଥିବ। ହଉ ସେମିତି କରିବା ଆଉ। ସେମିତିରେ ତମେ ଭଲ କହିବେ। ହୁଁ ମାନେ 100 ବଦଳରେ 200 ଦେବେ ନା ଆଉ। କହିବେ ଆହୁରି 100 ଆମେ ଖୁସିରେ ଏକ୍ସଟ୍ରା 100 ଦଉଛୁ, ଆମର ଘାସ ବଦଳରେ ଧାନ ଗଛ ଉପୁଡେଇଛ ବୋଲି। ଦେଇକି ଛେଳି ବଗାଳି ଯିବ ଜଙ୍ଗଲକୁ। ହୁଁ ତମେ ଜଙ୍ଗଲକୁ ଛେଳି ଚରେଇବାକୁ ଯାଅ ଟି? ହଁ। ଆଉ ପାଠ ଚୋରି କରି ନ ଯାଇକିରି କଣ? କଲେଜ ନ ଯାଇକିରି ଇଆଡେ ସିଆଡେ ବୁଲିବାଟା ଲାଷ୍ଟ କୁ କଣ କରାଯିବ? ଛେଳି ଚରା ଯିବ। ତମ ପାଇଁ ଗୋଟେ ଛେଳି ଚରେଇବାକୁ ପାଇଁ ରଖିଦବାକୁ ପଡିବ। ଫୋନ କରି କଣ ହ୍ୟାଲୋ। ହୁଁ ଏରା ଫୋନ କରିଛନ୍ତି ନାହାନ୍ତି, ରାଗି ଯାଉଛନ୍ତି। କିଏ? କିଏ ଫୋନ କରୁଛନ୍ତି? ହ୍ୟାଲୋ। ହଁ। କୁହ କୁହ। ଆରେ କିଏ ଫୋନ କରି ରାଗି ଯାଉଛନ୍ତି? କେଜାଣି କେଟା। ତମର ତ ମାନେ ତମର ଉପରେ ଲେଖା ହେଇ ସାରିଛି କି ତମର ବ୍ୟାକ୍ ଲାଗିବ ଟା ଲାଗିବ। ହଁ ତ ତ ପଢିବି ତ ଆଉ କଣ କରିବି? କଲେଜ ନ ଯାଇକିରି ମାର୍କେଟ ବୁଲିବ ଆଉ ମନ୍ଦିର ଯିବ ଆଉ।